ବାହାରେ ଗୋଲାପ ଫୁଲ ବା ଗୋଲାପ ଫୁଲକୁ ନିଜର ଭାବିଥିଲି କଣ୍ଟାରେ ଆଘାତ ସହି। ସେହି ଫୁଲ ଆଜି ଆଘାତ କରିଲା ହୃଦୟ ମଞ୍ଜୁରୀ ରହି। ଭାବିଥିଲି ତାର କୋମଳ ପରଶେ ହରସେ ଖେଳିବି ଦଳି। ପାଖୁଡ଼ାରେ ତାର ବିଷ ଭରିଥିଲା ଅକାଳେ ପଡ଼ିଲି ଟଳି। ଭ୍ରମର ସାଜିଲି ଅଧୀର ମୋହିଲି ପାଇଲି ଫୁଲକୁ ଭଲ। କଡ଼ା ଭ୍ରମରକୁ ଆଦର କଲାନି ଦେଇ ଗଲାନି ଆଜି। ଏଡ଼େ ନିରିଦଇ ପାଷାଣୀ ସାଜିଲା ଭାବିଲାନି ଭଲ ମନ୍ଦ। ଜାତି ବର୍ଣ୍ଣଭେଦ ହୃଦୟ ଭାଙ୍ଗିଲା ସୌନ୍ଦର୍ଯ୍ୟରେ ହୋଇ ଅନ୍ଧ। ଭଲ ପାଇବାର ଛଳନାରେ ବାନ୍ଧି ଚାଲିଗଲା ଦେଇ ଧକ୍କା। ନିରୀହ ଭ୍ରମର ଗୋଲାପକୁ ଝୁରି ହୋଇଗଲା ପୁଣି ଏକା। ହଁ, ହୋଇଗଲା ପୁଣି ଏକା।